I love you. Nice. Very nice. ତମେ ସମୟ ସିଧା କରୁଛି ଭଲ ତ କୁନ୍ଦୁର କୁନ୍ଦୁର ହଉଛ ମତେ ଟେନସନ ଦଉଛ କଣ ପାଇଁ ଏଇଟା ହଉଛି ଗୋଟେ ପୋଲିସ ଅଫିସର ଘର ଜାଣିଛି ଏଠିକି ଆସିବା ପାଇଁ ସାହସ କରୁଛନ୍ତି ଯିବି ତ ନିଶ୍ଚୟ ହେଲେ ଯିବା ପୂର୍ବରୁ ତମ ନିଜକୁ ଶେଷ କରିବା ପଚାରୁଛି ତମେ ନିଜକୁ ସାଲିସ କରିବ ନା ମତେ ଚ୍ୟାଲେଞ୍ଜ କରିବ ସାଲିସ ତ ଦୂରର କଥା ତମ ବ୍ଲକ ବିଜନେସକୁ କ୍ଲୋଜ କରିବା ପାଇଁ ମୁଁ ମାଷ୍ଟର ପ୍ଲାନ୍ ସେଟ୍ କରି ସାରିଛି মঙ্গা দেয়নি তা নাহলে তোরা লোহন করতেবি You rascal! तू अम्मा को दे अम्मा को धमक दो तू अरे এই ওই যা চাপড়ি যা মনর মানছি হলো আরে নিও ও চলে কো বেশি অসম্ভ বেশি খাবারটা মোরা বিদেশি ତମରି କେତେ କୁକୁରକୁ ମୁଁ ସଭା